ଏହି ଖେଳାଳିଙ୍କୁ ଟି20 ବିଶ୍ୱକପ୍ରେ ମିଳିଲାନି ଗୋଟେ ବି ସୁଯୋଗ। ଅସନ୍ତୋଷ ପ୍ରକାଶ ଜାରି। ଗତ ଟି20 ବିଶ୍ୱକପ୍ରେ ଗୋଟେ ବି ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ପାଇ ନାହାନ୍ତି ଭାରତୀୟ ଲେଗ୍ ସ୍ପିନର ଯୁଜବେନ୍ଦ୍ର ଚହଲ। ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ତାଙ୍କ ଖେଳିବା ନେଇ ଜୋରଦାର ଚର୍ଚ୍ଚା ହୋଇଥିଲେ ମଧ୍ୟ ସେ ପ୍ଲେଇଂ 11ରେ ସ୍ଥାନ ପାଇପାରିନଥିଲେ, ଯାହାକୁ ନେଇ ସେ ନିଜେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଦଳରେ ତାଙ୍କୁ ସୁଯୋଗ ନ ମିଳିବାର ପ୍ରକୃତ କାରଣ ସେ ଏବେ ସ୍ପଷ୍ଟ କରିଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟାର ଯୁଜବେନ୍ଦ୍ର ଚହଲ କହିଛନ୍ତି ଯେ ମୁଁ ବିଶ୍ୱକପ୍ରେ ଖେଳିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିଲି, କିନ୍ତୁ ମୋତେ ଖେଳିବା ପାଇଁ ସୁଯୋଗ ମିଳିଲା ନାହିଁ। ତେବେ ଏହା ଟିମ୍ କମ୍ବିନେସନ୍ ଉପରେ ନିର୍ଭର କରୁଥିଲା, ତେଣୁ ଚୟନ ହେବା ନ ହେବା ଇତ୍ୟାଦି ଭଳି ନିଷ୍ପତ୍ତି ମୋର କୌଣସି ହାତ ନାହିଁ। ଅଶ୍ୱିନ୍ ଏବଂ ଅକ୍ଷୟ ପଟେଲ ଭଲ ଖେଳୁଥିଲେ, ତେବେ ମୁଁ କୌଣସି ବି ମୁହୂର୍ତ୍ତରେ ମ୍ୟାଚ୍ ଖେଳିବା ପାଇଁ ଆଶାବାଦୀ ଏବଂ ପ୍ରସ୍ତୁତ ରହିଥିଲି, କିନ୍ତୁ ଏହି ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ଏହାପରେ ମଧ୍ୟ ଚହଲ କହିଛନ୍ତି ଯେ ଚଳିତ ବର୍ଷ ଟି20 ବିଶ୍ୱକପ୍ରେ ସୁଯୋଗ ପାଇଲେନି ତ କ'ଣ ହେଲା, 2019 ଦିନିକିଆ ବିଶ୍ୱକପ୍ରେ ଦଳ ତରଫରୁ ଖେଳିବାର ସୁଯୋଗ ପାଇଥିଲେ। ଟିମ୍ ଇଣ୍ଡିଆ ପାଇଁ ଖେଳିବା ଅତ୍ୟନ୍ତ ଗୌରବ ବିଷୟ। ତେବେ ଏସବୁକୁ ଭୁଲି ଆଗାମୀ ବର୍ଷ ଦିନିକିଆ ବିଶ୍ୱକପ୍ରେ ଖେଳିବା ପାଇଁ ପ୍ରସ୍ତୁତ ହେଉଥିବା ବୋଲି ସେ କହିଛନ୍ତି ଯୁଜବେନ୍ଦ୍ର ଚହଲ।